ଆଜିକାଲି ସୋସିଆଲ ମିଡିଆରେ କିଛି ଅଜବ ଗଜବ ଜିନିଷ ଦେଖିବାକୁ ମିଳେ। ମଣିଷଙ୍କ ପରି ବନ୍ୟଜନ୍ତୁମାନେ ମଧ୍ୟ ବେଶ ନିଜକୁ ପ୍ରକୃତି ସହ ଉପଭୋଗ କରୁଥିବାର ଦେଖିବାକୁ ମିଳେ। କେଉଁଠି ସିମ୍ପାଞ୍ଜି ତାର ଡ୍ୟାନ୍ସ ଦେଖାଇ ଭାଇରାଲ ହୋଇଛି ତ ଆଉ କେଉଁଠି ପେଙ୍ଗୁଇନ୍ ମାନେ ନିଜର କିଛି କୌତୁହଳ ଦେଖାଉଛନ୍ତି, ସେମାନେ ମଧ୍ୟ ସୋସିଆଲ ମିଡିଆରେ ଅନେକ ଭାଇରାଲ ହୋଇଛନ୍ତି। ସେହିପରି କେବଳ ଆମ ଇଣ୍ଡିଆରେ ନୁହେଁ, ଅନେକ ଦେଶରେ ଏମିତି କିଛି ମଜାଦାର ଓ ଭାଇରାଲ ପଶୁପକ୍ଷୀଙ୍କ ଆକ୍ଟିଭିଟି ଦେଖିବାକୁ ମିଳେ। ସେହିପରି ପାକିସ୍ତାନ ପରି ଦେଶରେ କେବେ କ'ଣ ଘଟଣା ଘଟିବ ତାହା ହୁଏତ କେହି କହିପାରିବେ ନାହିଁ। ବର୍ତ୍ତମାନ ସମୟରେ ପାକିସ୍ତାନ ମିଡିଆରେ ଏକ ଛେଳିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭଲ ଭାବେ ଦେଖନ୍ତୁ ଏ ଛେଳିଟିକୁ, ଦେଖିଲେ ତ। ଏବେ ଏହି ଛେଳିଟି ସୋସିଆଲ ମିଡିଆରେ ସେନ୍ସେସନ୍ ପାଲଟିଛି। ଏହି ଛେଳିର ମାଲିକଙ୍କ କହିବା ଅନୁଯାୟୀ ବିଶ୍ୱ ରେକର୍ଡରେ ସ୍ଥାନ ପାଇବା ପାଇଁ ଏହି ଛେଳିର ଏକ ବିଶେଷ ଗୁଣ ରହିଛି। ଏହି ଛେଳିର ବିରାଟ ଲମ୍ବର କାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିଜର ଏହି ପାଳିତ ଛେଳିକୁ ନେଇ ହାସନ ନରଜ କହିଛନ୍ତି କି ଗତ ମାସ ଅର୍ଥାତ୍ ଜୁନ୍ରେ ଜନ୍ମ ନେଇଥିବା ସିମ୍ବା ନାମକ ଏହି ଛୋଟ ଛେଳିଟି ବର୍ତ୍ତମାନ ସମୟରେ ଖୁବ୍ ଲୋକପ୍ରିୟତା ହାସଲ କରିସାରିଲାଣି। ହାସନଙ୍କ କହିବା ଅନୁଯାୟୀ ଜନ୍ମ ନେବାର ମାତ୍ର 10-12 ଦିନ ପରେ ସିମ୍ବା ବିଭିନ୍ନ ରାଷ୍ଟ୍ରୀୟ ତଥା ଅନ୍ତରାଷ୍ଟ୍ରୀୟ ମିଡିଆରେ ଛାଇବାକୁ ଲାଗିଥିଲା। ଗୋଟେ ମାସ ଭିତରେ ଏହାର ଲୋକପ୍ରିୟତା ଯେମିତି ଆକାଶ ଛୁଆଁ ହୋଇଥିଲା। ଯେବେକି ସିମ୍ବା ପରି ଲୋକପ୍ରିୟତା ହାସଲ କରିବାକୁ ଜଣକୁ 25-30 ବର୍ଷ ପର୍ଯ୍ୟନ୍ତ ସମୟ ଲାଗିଛି। ଆକାଶ ଛୁଆଁ ଲୋକପ୍ରିୟତା ହାସଲ କରିଥିବା ଏହି ଛେଳିଟି ପ୍ରକୃତରେ କରାଚିରେ ଜନ୍ମ ନେଇଛି। ଜନ୍ମ ସମୟରୁ ହିଁ ତା କାନ ଖୁବ୍ ଲମ୍ବା ଥିଲା ଆଉ ଏବେକା ସମୟରେ ତା କାନ 54 ସେଣ୍ଟିମିଟର ବା 21 ଇଞ୍ଚର ହେବ। ତା କାନ ଯେମିତି ପାଦ ତଳକୁ ଆସି ନଷ୍ଟ ନହେବ, ମାଲିକ ତା କାନଟିକୁ ମୋଡ଼ି ଦେଇଛନ୍ତି। ସିମ୍ବାର ଏତେ ଲମ୍ବ କାନକୁ ଦେଖି ହସନ ଗିନିଜ୍ ବୁକ୍ ଅଫ୍ ରେକର୍ଡର କର୍ମଚାରୀଙ୍କ ସହିତ ସମ୍ପର୍କ କରିଥିଲେ। ଲମ୍ବା କାନ କାରଣରୁ କାଳେ ତାକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମିଳିଯିବ, ଏହା ହିଁ ତାଙ୍କ ମୂଳ ଲକ୍ଷ୍ୟ ଥିଲା। ଯେବେକି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ତାଲିକାରେ ଲମ୍ବା କାନର କୌଣସି ସ୍ଥାନ ନାହିଁ, କାଳେ ତାକୁ କାହାର ନଜର ଲାଗିଯିବ, ଏହି କାରଣରୁ ତା ପାଦରେ ଏକ କଳା ସୂତା ବନ୍ଧା ଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ଜଷ୍ଟିସ୍ ଫର୍ ରୁଚିକା, ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା। ବିଧାନସଭାରେ ଉଠୁଛି ରୁଚିକା ତାତି, ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର। କମିଶନର ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର ଏବେ ଆପଣଙ୍କ ପାଲି। ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ। 2-3 ମିନିଟ୍ ଭିଡିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927। ରୁଚିକା।